ଗଣଦୁଷ୍କର୍ମ ଗାଁରେ ବିଜେଡି ମହିଳା ସଭାନେତ୍ରୀ ସ୍ନେହାଗିନ ଛୁରିଆ ଏବଂ ତାଙ୍କର ଟିମ୍। କୋରାପୁଟ ଜିଲ୍ଲାରେ ଘଟିଥିବା ଗଣଦୁଷ୍କର୍ମ ଘଟଣା ଏବେ ସମସ୍ତଙ୍କ ସାମ୍ନାରେ। ଗଣଦୁଷ୍କର୍ମ ଘଟଣାରେ ସମ୍ପୃକ୍ତ ଥିବା ଅଭିଯୋଗକାରୀଙ୍କୁ କେଉଁ ଦଣ୍ଡ ଦିଆଯିବ ଏବଂ ପିଲାଟିର ପରିବାରକୁ କିପରି ସୁରକ୍ଷା ଦିଆଯିବ, ଏବେ ସମସ୍ତଙ୍କର ସେହି ପ୍ରଶ୍ନ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ବିରିଗୁଡ଼ା ଗାଁରେ ଶନିବାର ରାତିରେ ହୋଇଥିବା ଗଣଦୁଷ୍କର୍ମ ମାମଲାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ଓଡ଼ିଶା ବିଜେଡି ମହିଳା ସଭାନେତ୍ରୀ ସ୍ନେହାଗିନ ଚୁରିଆଙ୍କ ନେତୃତ୍ୱରେ ଆଜି ବିଜେଡିର ଏକ ଫେକ୍ ଫ୍ୟାଣ୍ଟିଂ ପ୍ରତିନିଧି ଦଳ ପୀଡ଼ିତାଙ୍କର ଗାଁ ପିରିଡିଗୁଡ଼ାରେ ପହଞ୍ଚି ଅଭାବନୀୟ ଜଘନ୍ୟ ଘଟଣାକୁ ପରୀକ୍ଷିବା ସହିତ ସରକାରଙ୍କୁ ଘେରିଛନ୍ତି। ପୀଡ଼ିତାଙ୍କ ପରିବାରକୁ ରାଜ୍ୟ ସରକାର କେଉଁ କ୍ଷତିପୂରଣ ଦେବେ, ଏପର୍ଯ୍ୟନ୍ତ ପ୍ରକାଶ କାହିଁକି କରିନାହାନ୍ତି? ପୀଡ଼ିତାଙ୍କ ପରିବାରକୁ ସରକାର କ'ଣ ସୁରକ୍ଷା ଦେଉଛନ୍ତି? 4 ଜଣଙ୍କୁ ଜେଲ୍ ପଠାଇ ଚୁପ୍ ବସିଛନ୍ତି ପ୍ରଶାସନ। ଏଥିରେ ଆହୁରି ଏକାଧିକ ବ୍ୟକ୍ତି ସାମିଲ ଅଛନ୍ତି। ପୋଲିସ 4 ଜଣଙ୍କୁ ଗିରଫ କରି ଚୁପ୍ ବସିଛି। ଜିଲ୍ଲାରେ ଆଇନ ଶୃଙ୍ଖଳା ପରିସ୍ଥିତି ପୁରା ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିଛି। ମାନସିକ ଭାବରେ ପରିବାର ସଦସ୍ୟ ଚିନ୍ତିତ ଅଛନ୍ତି। ଅଭିଯୁକ୍ତମାନଙ୍କୁ କଠୋର ଦଣ୍ଡ ଦିଆଯାଉ। ଓଡ଼ିଶାରେ ପ୍ରତ୍ୟେକ ଦିନ ଆଦିବାସୀ ଝିଅ ନିର୍ଯାତିତ ହେଉଛନ୍ତି। ଆଦିବାସୀ ମୁଖ୍ୟମନ୍ତ୍ରୀ ହୋଇ ଗୃହ ବିଭାଗ ତାଙ୍କ ହାତରେ ଥାଇ କାହିଁକି ଘଟଣା ହେଉଛି? ସମ୍ପୂର୍ଣ୍ଣ ଭାବରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଥିବା କାରଣରୁ ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରିଛନ୍ତି ସଭାନେତ୍ରୀ। ବର୍ତ୍ତମାନ ସୁଦ୍ଧା ମୁଖ୍ୟମନ୍ତ୍ରୀ ଆଦିବାସୀ ଅନାଥ ଝିଅଙ୍କ ପ୍ରତି ଟିକିଏ ସମବେଦନା ମଧ୍ୟ ଜଣାଇ ନାହାନ୍ତି। ଶାନ୍ତିପୂର୍ଣ୍ଣ ଅଞ୍ଚଳ ବର୍ତ୍ତମାନ ଅଶାନ୍ତ ହୋଇପଡ଼ିଛି, ଯାହା ଗଣମାଧ୍ୟମ ଆଗରେ କହିଛନ୍ତି ସଭାନେତ୍ରୀ ସ୍ନେହାଗିନ ଝୁରିଆ। ପର୍ଡିଗୁଡ଼ା ଗାଁରେ ଆଜି ଆମେ ଉପସ୍ଥିତ ହେଇଛୁ। ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ନିର୍ଦ୍ଦେଶରେ ଆଜି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆସିଛି। ସେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ରେ ଆମର ଅଛନ୍ତି ପୂର୍ବତନ ଆମର ବିଧାୟିକା ମନ୍ତ୍ରୀ ପଦ୍ମିନୀ ଦିଆନ ମହୋଦୟା ଅଛନ୍ତି, ଆମ ସହିତ ଆମର MP candidate Kaushalya Hikaka madam, ଆମର ଅଛନ୍ତି କ୍ୟାଣ୍ଡିଡେଟ୍ ରାୟଗଡ଼ାର ଅନୁସୟା ମାଝୀ ମ୍ୟାଡ଼ାମ, ଆମର ଅଛନ୍ତି ZP president Koraput, ZP president Rayagada ଏବଂ ଆମର ସମସ୍ତ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆସିଛନ୍ତି ମାନ୍ୟବର ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ। ଏବଂ ଆପଣମାନେ ଜାଣିଛନ୍ତି, ଏଇ ପର୍ଡିଗୁଡ଼ା ଗାଁରେ ଗୋଟେ ଅଭାବନୀୟ ଘଟଣା ଘଟିଛି, ଅତି ଅମାନବୀୟ ଘଟଣା ଘଟିଛି। ଗୋଟେ ଅନାଥ ଝିଅ, ନାବାଳିକ ଝିଅ, ଆଦିବାସୀ ଝିଅର ଗଣଦୁଷ୍କର୍ମ ହେଇଛି ଏବଂ ସେଇ ଗଣଦୁଷ୍କର୍ମରେ ଆଜି ସେ ମହିଳା ଅତ୍ୟନ୍ତ ଭାବରେ ମାନସିକ ଆଘାତ ସହିତ ତାଙ୍କର ଶାରୀରିକ ଆଘାତ ହେଇଛି ଏବଂ ସେ ଟ୍ରିଟମେଣ୍ଟରେ ବର୍ତ୍ତମାନ ଅଛନ୍ତି ଏବଂ ତାଙ୍କର ମାନସିକ ଅବସ୍ଥା ମଧ୍ୟ ବର୍ତ୍ତମାନ ଖରାପ ଅଛି ଏବଂ ତାଙ୍କର ପରିବାର ବର୍ଗ ମଧ୍ୟ ଆଜି ମାନସିକ ଅଶାନ୍ତି ସହିତ ସେ ଝିଅକୁ କିପରି ଭାବରେ ମେଡ଼ିକାଲ ସ୍ୱାସ୍ଥ୍ୟ ସେବା ପାଇପାରିବ, କିପରି ଭାବରେ ସେ ତାର ସୁରକ୍ଷା ହେଇପାରିବ ଏବଂ ଯେଉଁ ଅପରାଧୀ ଅଛନ୍ତି ତାକୁ କିପରି ଭାବରେ ଦଣ୍ଡବିଧାନ ହେଇପାରିବ କଠୋରରୁ କଠୋରତମ, ସେ ଉପରେ ତାଙ୍କର ପରିବାର ବି ଆଜି ଚିନ୍ତିତ ଅଛନ୍ତି। ଏବଂ ଆଜି ଆପଣ ଦେଖନ୍ତୁ, ଓଡ଼ିଶାରେ ପ୍ରତ୍ୟେକ ଦିନ ଆଦିବାସୀ ମହିଳାଙ୍କୁ, ଆଦିବାସୀ ନାବାଳିକାଙ୍କୁ, ଆଦିବାସୀ ମହିଳାମାନଙ୍କୁ ଗଣଦୁଷ୍କର୍ମର ପ୍ରତ୍ୟେକ ଦିନ ଆପଣମାନେ ଖବରକାଗଜରେ ପାଇବେ। ଯେଉଁ ସମୟରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣେ ଆଦିବାସୀ, କିନ୍ତୁ ଆଦିବାସୀଙ୍କ ସୁରକ୍ଷା ସେ ଦେଇପାରୁନାହାନ୍ତି, ନାବାଳିକାଙ୍କ ସୁରକ୍ଷା ସେ ଦେଇପାରୁନାହାନ୍ତି। ଗୋଟେ ଅନାଥ ଝିଅ, ଗୋଟେ ଆଦିବାସୀ ଝିଅ, ଗୋଟେ ନାବାଳିକା ଝିଅର ଆଜି ଗଣଦୁଷ୍କର୍ମ ହେଇଛି, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ପଦରୁ କିମ୍ବା ତାଙ୍କର ଅଫିସିଆଲ କୌଣସି ଆପଣ ୱେବସାଇଟ୍ ଦେଖିବାକୁ ପାଇବେନି କୌଣସି ପ୍ରକାର ସମବେଦନା କିମ୍ବା ସମ୍ବେଦନଶୀଳ କିଛି କଥା। ଆଜି ଦୁର୍ଭାଗ୍ୟର କଥା ଯେ ପ୍ରତ୍ୟେକ ଦିନ ଖବରକାଗଜର ଶିରୋନାମା ହେଉଛି ଆଦିବାସୀ ମହିଳାଙ୍କ ଦୁଷ୍କର୍ମ ଏବଂ ତାଙ୍କର ଗଣଦୁଷ୍କର୍ମ। ଏବଂ ନିଶ୍ଚିତ ଭାବରେ ଏଇଟା ନିନ୍ଦନୀୟ ଘଟଣା ଆଜି ଓଡ଼ିଶା ସରକାରଙ୍କ ପାଇଁ ଏବଂ ସାରା ଆଦିବାସୀମାନଙ୍କ ପାଇଁ ଆମେ ଚିନ୍ତାରେ ଅଛୁ। ବର୍ତ୍ତମାନ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ମହୋଦୟ ସବୁବେଳେ ଚିନ୍ତିତ ଅଛନ୍ତି। ଆଦିବାସୀଙ୍କୁ, ଯେଉଁ ଆଦିବାସୀଙ୍କୁ ସେ ସୁରକ୍ଷା ଦଉଥିଲେ, ଯେଉଁ ଦଳିତମାନଙ୍କୁ ସେ ସୁରକ୍ଷା ଦଉଥିଲେ, ଯେଉଁ ମହିଳାମାନଙ୍କ ସୁରକ୍ଷା ସର୍ବୋପରି ଥିଲା ନବୀନ ପଟ୍ଟନାୟକଙ୍କ ପାଇଁ, କିନ୍ତୁ ଆଜି ତାହା ପ୍ରହସନରେ ପରିଣତ ହେଇଛି। ପ୍ରତ୍ୟେକ ଦିନ ଆଦିବାସୀ ମହିଳା ନିର୍ଯାତିତ ହେଉଛନ୍ତି, ଆଦିବାସୀ ମହିଳାଙ୍କୁ ଗଣଦୁଷ୍କର୍ମ କରାଯାଉଛି, ଆଦିବାସୀ ମହିଳାଙ୍କର ତାଙ୍କ ସୁରକ୍ଷା ଆଜି ସନ୍ଦିହାନ ହେଇକି ରହିଛି ଏବଂ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତେଣୁ ଆଜିର ଯେଉଁ ଏଇ ଗଣଦୁଷ୍କର୍ମ କଥା, ନିଶ୍ଚିତ ଭାବରେ ସେଇ ନାବାଳିକା ଭଉଣୀକୁ ସୁରକ୍ଷା ଦିଆଯାଉ, ତାଙ୍କର ସ୍ୱାସ୍ଥ୍ୟ କିପରି ଭାବରେ ଠିକ ହେବ ସେଥିପ୍ରତି ଦୃଷ୍ଟି ଦିଆଯାଉ ଏବଂ ସରକାରଙ୍କ ପାଖରେ ଦାବି ଯେ ଏଇ ଯେଉଁମାନେ ଅପରାଧୀ ଅଛନ୍ତି ସେ ଅପରାଧୀକୁ ଘଣ୍ଟ ନ ଘୋଡ଼ାଇ ତାଙ୍କୁ ଗିରଫ କରି। ତୁରନ୍ତ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ପୀଡ଼ିତାକୁ ପ୍ରକୃତ ନ୍ୟାୟ ଦିଆଯାଉ। ଏହି ଟିମ୍ରେ ବିଜେଡି ରାଜ୍ୟ ମହିଳା ସଭାନେତ୍ରୀ ସ୍ନେହାଗିନ ଛୁରିଆ, ପୂର୍ବତନ ମନ୍ତ୍ରୀ ପଦ୍ମିନୀ ଦିୱାନ, କୋରାପୁଟ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମେଲକା, ରାୟଗଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷା ସରସ୍ୱତୀ ମାଝୀ, ବିଜେଡି ନେତ୍ରୀ କୌଶଲ୍ୟା ହିକ୍କା, କୋରାପୁଟ ଜିଲ୍ଲା ମହିଳା ସଭାନେତ୍ରୀ ପାର୍ବତୀ ମସ୍ତି, କୋରାପୁଟ ଜିଲ୍ଲା ବିଜେଡି ସଭାପତି ଝିର୍ଣ୍ଣ ହିଲ୍କା, ପୂର୍ବତନ ବିଧାୟକ ରଘୁରାମ ପଡାଲ ପ୍ରମୁଖ ପୀଡ଼ିତାଙ୍କ ଗ୍ରାମ ପରିଦର୍ଶନ କରିଛନ୍ତି। ଲଜ୍ଜାକର ଘଟଣା। ଆଜି ଯେପରି ଭାବରେ ପରଡ଼ିଗୁରା ଗାଁରେ ଅଭାବନୀୟ ଘଟଣା ଘଟିଛି, ଏଥିପାଇଁ ଆମେ ଯେଉଁମାନେ ଦୁଷ୍କର୍ମ କରୁଛନ୍ତି ତାକୁ ଆମେ ସରକାରକୁ ନିବେଦନ କରୁଛୁ, ସେମାନେ କଠୋରରୁ କଠୋର ଦଣ୍ଡବିଧାନ କରିବା ସହିତ ଯେପରି ଭାବରେ ଏକ ଲଜ୍ଜାକର ଘଟଣା ଘଟାଇଛନ୍ତି, ଏପର୍ଯ୍ୟନ୍ତ ସରକାର ଚୁପ୍ ରହୁଛନ୍ତି। ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ହେଇ ଆଦିବାସୀ କୂଳର ଜଣେ ବାପାହୀନ ଝିଅ ଯେପରି ଏପରି ଶିକାର ହେଇଛି, ତାର ନ୍ୟାୟ ଦାବିରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ମହିଳା ଟିମ୍ ପଠେଇଛନ୍ତି। ରାଜ୍ୟର ମହିଳା ସଭାନେତ୍ରୀ ଯିଏ ଥିଲେ ସ୍ନେହାଙ୍ଗିନୀ ଚୁରିଆଙ୍କ ମ୍ୟାଡ଼ାମଙ୍କ ନେତୃତ୍ୱରେ ଆଜି ଗୋଟେ ମହିଳା ଟିମ୍ ଆସି ପରଡ଼ିଗୁଡ଼ା ଗାଁରେ ପହଞ୍ଚିଛନ୍ତି। ସମବେଦନା ଜଣାଇବା ସହିତ ତାଙ୍କ ପରିବାର କେମିତି ସାନ୍ତ୍ୱନା ଦେବେ, ତେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଟିମ୍କୁ ପଠେଇଛନ୍ତି। ଏପର୍ଯ୍ୟନ୍ତ ଚୁପ୍ ରହିଛନ୍ତି। ପୀଡ଼ିତା ପରିବାରକୁ ସମବେଦନା ଜଣାଇବା ତ ଛାଡ଼, କିପରି ତାଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥା ଭଲ ରହିବ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ପୀଡ଼ିତାଙ୍କର କିପରି ପରିବାର ପୋଷଣ ହେବ, ତାଙ୍କ ଆଗରେ ଭବିଷ୍ୟତ ଝିଅର କେମିତି ତିଆରି ହେଇପାରିବ, ତାଙ୍କ ପରିବାର ଭଲରେ ରହିବ, ସେ ପର୍ଯ୍ୟନ୍ତ ସରକାର ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହିଁ। ତେଣୁ ଆମେ ପରିବାର ତରଫରୁ, ଏ ଅଞ୍ଚଳବାସୀଙ୍କ ତରଫରୁ, ଆମ ସମସ୍ତଙ୍କ ତରଫରୁ ଡିମାଣ୍ଡ ରଖୁଛୁ, ସେ ଝିଅର ପରିବାର, ମା, ତାଙ୍କ ଜେଜେମା ଏବଂ ଝିଅ ଭବିଷ୍ୟତରେ କେମିତି ଭଲରେ ରହିବେ, ତାଙ୍କ ପୀଡ଼ିତା କେମିତି ସ୍ୱାସ୍ଥ୍ୟ ଅବସ୍ଥାକୁ ପାଇବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରନ୍ତୁ। ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ହେଇ ଏପର୍ଯ୍ୟନ୍ତ ସମବେଦନା ଜଣାଇବା ତ ଛାଡ଼, କୌଣସି ପ୍ରକାର ତାଙ୍କ ପରିବାର ପାଇଁ ସମବେଦନା ଜଣାଇ ନାହାନ୍ତି। ତେଣୁ ଏ ସରକାର ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଆଦିବାସୀମାନଙ୍କ ପାଇଁ ତାଙ୍କର କୌଣସି ପ୍ରକାର ଦରଦ ନାହିଁ। ଜିଲ୍ଲା ପରିଷଦ ଅଧ୍ୟକ୍ଷା କୋରାପୁଟ ସସ୍ମିତା ମେଲେକା। ଆଜି ଆମେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଏବଂ ଆମ ରାଜ୍ୟସ୍ତରୀୟ ସ୍ନେହାଙ୍ଗିନୀ ଛୁରିଆ ମ୍ୟାଡ଼ାମଙ୍କ ନେତୃତ୍ୱରେ ଆଜି ଆମେ ଲକ୍ଷ୍ମୀପୁର ଅଧୀନସ୍ଥ ଓଡ଼ିଆପେଣ୍ଟା ଗ୍ରାମ ପଞ୍ଚାୟତର ପରଡ଼ିଗୁଡ଼ା ଗ୍ରାମରେ ପହଞ୍ଚିଥିଲୁ। ପୀଡ଼ିତାଙ୍କ ଘରେ ଆସି ଆମେ ସେଠି ଦେଖିବାକୁ ପାଇଲୁ ଯେଉଁ ତାଙ୍କ ସେ ହେଉଛନ୍ତି ଜଣେ ଅନାଥ ଝିଅ ଏବଂ ଆଦିବାସୀ କୂଳର। ଆପଣମାନେ ନିଶ୍ଚିତ ଭାବରେ ଜାଣିବାକୁ ପାଉଛନ୍ତି, ଯେବେରୁ ମୁଖ୍ୟମନ୍ତ୍ରୀ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଶାର ଶାସନ ଗାଦିରେ ବସିଛନ୍ତି, ପ୍ରତିଦିନ ଗଣଦୁଷ୍କର୍ମ, ନାରୀମାନଙ୍କ ପ୍ରତି ଅତ୍ୟାଚାର ହେଇ ଚାଲିଛି ଏବଂ ନାରୀମାନଙ୍କ ପ୍ରତି ଗଣଦୁଷ୍କର୍ମ ହେଇ ଚାଲିଛି। ଆପଣମାନେ ନିଶ୍ଚିତ ଭାବରେ ଶୁଣିବାକୁ ପାଇଥିବେ, କିଛି ଦିନ ତଳେ ନବରଙ୍ଗପୁରରେ ମଧ୍ୟ ଗୋଟେ ଆଦିବାସୀ ଝିଅ, ସେଇ ନାବାଳିକା ଝିଅକୁ ଦୁଷ୍କର୍ମ କରିକି ହତ୍ୟା କରିକି ଫିଙ୍ଗି ଦିଆଯାଇଥିଲା। ତାହାର ମଧ୍ୟ ଆଜି ପର୍ଯ୍ୟନ୍ତ କିଛି ତଥ୍ୟ ନାହିଁ କି ତଦନ୍ତ ନାହିଁ। ଆଜି ଫେରେ ପୁଣି ଆଜି ପଡ଼ୋଶୀ ଜିଲ୍ଲା କୋରାପୁଟର ଲକ୍ଷ୍ମୀପୁର ବ୍ଲକରେ ମଧ୍ୟ ସେଇ ସେମ୍ ଘଟଣା ଘଟିଛି। ଯେଉଁ ଝିଅକୁ ଆମର ଆପଣମାନେ ଜାଣିଛନ୍ତି, ଆଦିବାସୀ ଗାଁ ଗହଳିରେ ଝିଅ ପୁଅମାନେ ମିଶିକି ରାତିରେ ଯାତ୍ରା ନାଟ ଦେଖିବାକୁ ଯାଆନ୍ତି। ସେଇ ପଡ଼ୋଶୀ ଗାଁରେ ବିରିଗୁଡ଼ା ଗାଁରେ ସେ ଯାତ୍ରା ଦେଖିବାକୁ ଯାଇଥିଲେ, ସେତେବେଳେ ତା ପ୍ରତି ଗଣଦୁଷ୍କର୍ମ ହେଇଛି ଏବଂ ତା ଘରେ କେବଳ ତା ଆଈ ଏବଂ ଜେଜେମା ବୁଢ଼ୀ ଅଛନ୍ତି। ସେଇମାନେ ସେମାନଙ୍କୁ ଲାଳନ ପାଳନ କରିଥିଲେ। ଆଜି ସେଇ ପ୍ରତି ଗୋଟେ ସେଇ ଝିଅ ପ୍ରତି, ସେଇ ନାବାଳିକା ଝିଅ ପ୍ରତି ଅନ୍ୟାୟ ହେଇଛି। ଆମେ ସରକାରଙ୍କ ପାଖରେ ଏତିକି ଦାବି ରଖୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏତିକି ଗୁହାରି କରୁଛୁ, ଯୋଉ ନାରୀ ନିର୍ଯାତନା ବଢି ଚାଲିଛି ଆଜି ଏଇ ଓଡ଼ିଶାରେ ଆଇନ ଶୃଙ୍ଖଳାର।